ସବୁ ବର୍ଷ ପରି ମଧ୍ୟ ଏ ବର୍ଷ ସ୍କୁଲରେ ଡିବେଟ୍ କମ୍ପିଟିସନ୍ ହେଉଛି ଅଗଷ୍ଟ 15 ତାରିଖରେ। ପତାକା ଉତ୍ତୋଳନ କରିସାରିଲା ପରେ ମିଟିଂ ହଲରେ ସବୁ ପିଲା ଏକାଠି ହୋଇଛନ୍ତି। ତା ଭିତରେ ଅଛନ୍ତି ନରେଶ ଆଉ ନନ୍ଦିନୀ। ନନ୍ଦିନୀ ଗୋଟିଏ ପେପରରେ ସ୍ୱାଧୀନତା ଦିବସ ଉପରେ ଲେଖିକି ଆଣିଥାଏ। କହିଲା, "ନରେଶ, ମୁଁ କମ୍ପିଟିସନରେ ଭାଗ ନେବିନି, ତମେ ନିଅ। ଏଇ ଡିବେଟ୍ ଦେଖିକି ଭାଷଣ ଦିଅ।" ଅନର୍ଗଳ ଭାବରେ ନରେଶ ଭାଷଣ ଦେଇଦେଲା। ସେହିଦିନ ଡିବେଟ୍ରେ ପ୍ରଥମ ହେଲା। ତା ପରଠାରୁ ଯେକୌଣସି କାର୍ଯ୍ୟକ୍ରମରେ ଖୋଜା ପଡ଼ିଲା ନରେଶକୁ। ଆସ୍ତେ ଆସ୍ତେ ପିଲାବେଳର ନରେଶ ଭିତରେ ଦେଶପ୍ରେମ ଜାଗ୍ରତ ହୋଇ ଉଠିଥିଲା। ସ୍କୁଲ ଆଉ କଲେଜ ଲାଇଫ ସରିଲା ପରେ ନରେଶ ଆଉ ଚାକିରି ପ୍ରତି ମନ ନ ବଳେଇ ସମାଜ ଆଉ ଦେଶ ସେବାରେ ମାତି ଯାଇଥିଲା। ଅନେକ ଜନହିତ କାର୍ଯ୍ୟ କରୁଥିଲା। ଖାଲି ଏକା ସେ ନୁହେଁ, ତା ସାଙ୍ଗରେ ନନ୍ଦିନୀ ବି ଥିଲା। ଦୁହେଁ ଅନେକ ଘାତ ପ୍ରତିଘାତର ସାମ୍ନା କରିଛନ୍ତି। କେହି କେହି ତାଙ୍କୁ ପାଗଳ କହିବାକୁ ବି ପଛେଇ ନାହାନ୍ତି। ତଥାପି କାହା କଥାକୁ ଖାତିର ନ କରି ନିଜର କର୍ତ୍ତବ୍ୟ ପଛରେ ଚାଲିଥାନ୍ତି ଦୁଇ ଜଣ। ଥରେ ନରେଶକୁ ତା ପରିବାର ଲୋକେ ବୁଝାଉଛନ୍ତି, "ଆରେ ପାଗଳା, ଦେଶ ସେବାରେ ଲାଗିଲେ କ'ଣଟା ଲାଭ ପାଇବୁ? ବରଂ ଜାଣିଶୁଣି ତୁ ତ ନିଜ ଭବିଷ୍ୟତକୁ ନଷ୍ଟ କରୁଛୁ। କେତେ କେତେ ମହାପୁରୁଷ ଦେଶ ପାଇଁ ଜୀବନ ଦେଇ ମହାସମାଜ ଗଢ଼ିଛନ୍ତି, ହେଲେ ନା ବଦଳିଛି ଏ ଦେଶ, ନା ଏ ସମାଜ। ଆରେ, ତୁ ଏମିତି କ'ଣଟା ବଦଳାଇ ଦେଇପାରିବୁ?" ଆଉ ଉତ୍ତର ଦିଏ ନରେଶ, "ଜୀବନ ଥିବା ଯାଏଁ ମୁଁ ଚେଷ୍ଟା କରିବି। ସମାଜର ଗରିବୀ ହଟେଇବା ପାଇଁ ଆନ୍ଦୋଳନ କରିବି। ଯେଉଁମାନେ ଏ ଦେଶର, ଏ ରାଜ୍ୟର ମଉଡ଼ମଣି ମୁକୁଟ ପିନ୍ଧି ସିଂହାସନରେ ବସିଛନ୍ତି, ଥରେ ମାତ୍ର ସେହି ସିଂହାସନରୁ ଓହ୍ଲେଇ ଆସି ଦେଖନ୍ତୁ, କେତେ କେତେ ନିରୀହ ମଣିଷଟି ହା ହଲ୍ଲା କରି ଚିତ୍କାର କରୁଛନ୍ତି। ପିନ୍ଧିବାକୁ ବସ୍ତ୍ର ନାହିଁ, ରହିବାକୁ ବାସ ନାହିଁ।" ଏହା ଶୁଣିକି ନରେଶ ମୁହଁରୁ ସମସ୍ତେ ଚୁପ୍ ହୋଇଗଲେ। ସେମାନେ ନିଶ୍ଚିନ୍ତ ହୋଇଗଲେ ଯେ ଯେତେ ଚେଷ୍ଟା କଲେ ବି ନରେଶକୁ ତା ବାଟରୁ ଆଉ ଫେରେଇ ହେବନି। ସେଦିନ ରାତିରେ ନରେଶ ଘରେ ପାଟିତୁଣ୍ଡ। ନରେଶର ବଡ଼ ଭାଇ ନରେଶକୁ ଖୁବ୍ ଜୋରରେ ଗାଳି କରୁଥିଲେ, "ପାଠ ସରିଲା ପରେ କ'ଣ ଏଇ ଧନ୍ଦା କରିବୁ? ନେତା ହେବୁ ନେତା? ରୋଜଗାର ନ କରି ଦିନ ରାତି ଗାଁ ଗାଁ ବୁଲି ସେବା କରିବୁ? ଯଦି ତୋର ସେବା କରିବାର ଏତେ ଇଚ୍ଛା, ଯଦି ତୁ ନେତା ହେବାର ଏତେ ଇଚ୍ଛା, ତାହେଲେ ତୁ ଚାଲିଯା। ତୋର ଏ ଘରେ ରହିବାର କିଛି ଆବଶ୍ୟକତା ନାହିଁ।" ଏହା ତା ବଡ଼ ଭାଇ ପାଖରୁ ଶୁଣି ସାରିଲା ପରେ ସେ ରାତିରେ ଘର ଛାଡ଼ି ଚାଲିଗଲା ନରେଶ। ସେ ଏକା ନୁହେଁ, ତା ସାଥିରେ ନନ୍ଦିନୀ ବି। ତାପରେ ଦି ଜଣ ଗାଁ ପରେ ଗାଁ, ସହର ପରେ ସହର ବୁଲି ଦେଶ ଆଉ ସମାଜ ଗଠନରେ ଲୋକମାନଙ୍କୁ ନିଜ ସହିତ ସାମିଲ କଲେ। ଅନେକ ଜାଗାରେ ସଭା ମଧ୍ୟ କଲେ। ବହୁତ ବାଧାବିଘ୍ନ ମଧ୍ୟ ସାମ୍ନା କରୁଥାନ୍ତି। ଦିନେ ରାଜଧାନୀର ରାଜରାସ୍ତାରେ ଧାରଣା ମଧ୍ୟ ଦେଲେ। ସରକାରଙ୍କ ବିରୋଧରେ କମ୍ପି ଉଠିଲା ରାଜରାସ୍ତା। ନରେଶର ଭାଷଣକୁ କାନ ଦେଇ ଶୁଣୁଥାନ୍ତି ରାଜରାସ୍ତାରେ ଯାଉଥିବା ଲୋକମାନେ। ନରେଶ କହୁଥିଲା, "ସ୍ୱାଧୀନତାର 76 ବର୍ଷ ବିତିଗଲାଣି। କେତେ କେତେ ସରକାର ତା ଭିତରେ ବଦଳିଗଲେଣି। ହେଲେ ଏ ଦେଶ, ଏ ରାଜ୍ୟ ଯେମିତି କି ସେମିତି। ଯୋଉ ଗରିବକୁ ସେଇ ଗରିବ। ଖୁସି ଟିକିଏ ଅଠକଣରେ ସାଇତିବାକୁ ଆଶା କରିଥିବା ନିରୀହ ଖଟିଖିଆ ମଣିଷ ଏବେ କାନ୍ଦୁଛି। ଆଉ କେତେ ଦିନ, ଆଉ କେତେ ଦିନ ଏମିତି ଖଣ୍ଡେ ପିନ୍ଧିବାକୁ ଆଉ ଗଣ୍ଡେ ଖାଇବାକୁ ସଂଘର୍ଷ କରିବା? ଆମେ ସ୍ୱାଧୀନ ବୋଲି ମିଛ କହି ମନକୁ ବୁଝେଇବା। ମୁଁ ଏକା ନୁହେଁ କି ଆପଣମାନେ ଏକା ନୁହନ୍ତି। ଆମେ ସମସ୍ତେ ଏକାଠି ହୋଇ ଅନ୍ୟାୟ ବିରୋଧରେ ସୁର ଉଠାଇବା।" ଏତିକି ବେଳେ ନରେଶର ମା ଆସି ନରେଶକୁ ନିଦରୁ ଉଠାଇ ଦେଲେ। ତାପରେ ନରେଶର ନିଦ ଭାଙ୍ଗିଗଲା।